ଡିଅର୍ ଫ୍ରେଣ୍ଡସ୍, ଆଜି ଦେଖିବା ପ୍ରୋଭର୍ବ। ଏମିତି କିଛି ପ୍ରଭାବ ଆଜି ମୁଁ ନେଇଛି ଯାହା ଆମର କଥା ହେବା ସମୟରେ ଆସେ। ଯେଉଁ ପ୍ରୋଭର୍ବ ତାର ଓଡ଼ିଆ ନାମ ହେଉଛି ପ୍ରବଚନ ବା ଢଗଡ଼ମାଳି ବା ଢଗ। ପ୍ରଥମଟି ଦେଖନ୍ତୁ, ଭୁକିଲା କୁକୁର କାମୁଡ଼େ ନାହିଁ, ଏ ବାର୍କିଂ ଡଗ୍ ସେଲ୍ଡମ୍ ବାଇଟ୍ସ। ନମ୍ବର ଟୁ, ନଜାଣୁ ତୁହି ଚାଲି ଦେଉ ବାଟକୁ ଗାଳି, ଏ ବ୍ୟାଡ୍ ମ୍ୟାନ୍ କ୍ୱାରେଲ୍ସ ୱିଥ୍ ହିଜ୍ ଟୁଲ୍ସ। ନମ୍ବର ଥ୍ରୀ, ବିଶ୍ୱସ୍ତ ବନ୍ଧୁ ହିଁ ମହୋଷଧି, ଏ ଫେଥ୍ଫୁଲ୍ ଫ୍ରେଣ୍ଡ ଇଟ୍ସ ମେଡିସିନ୍ ଅଫ୍ ଲାଇଫ୍। ନମ୍ବର ଫୋର୍, ଆପଦ କାଳେ ଯେଉଁ ଦେଖା ବନ୍ଧୁପଣକୁ ସେହି ଲେଖା, ଏ ଫ୍ରେଣ୍ଡ ଇନ୍ ନିଡ୍ ଇଜ୍ ଏ ଫ୍ରେଣ୍ଡ ଇନ୍ ଡିଡ୍। ନମ୍ବର ଫାଇଭ୍, ପୁସ୍ତକ ହିଁ କାଳ କାଳର ପରମ ବନ୍ଧୁ, ଏ ଗୁଡ୍ ବୁକ୍ ଇଜ୍ ଦି ବେଷ୍ଟ ଅଫ୍ ଫ୍ରେଣ୍ଡସ୍, ଦ ସେମ୍ ଟୁଡେ ଏଣ୍ଡ ଫର୍ ଏଭର୍। ନମ୍ବର ସିକ୍ସ, ସେ ଅଟେ ଚିହ୍ନା ବ୍ରାହ୍ମଣ, ପଇତା ତେଣୁ ଅକାରଣ, ଏ ନନ୍ ପର୍ସନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ନମ୍ବର ସେଭେନ୍, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ଏ ହିରୋ ନୋସ୍ ନୋ ରିଟ୍ରିଟ୍। ନମ୍ବର ଏଇଟ୍, ଚୋର ଅଟଇ ସେହି ଜନ, ଜାମନ ସଦା ଛନ ଛନ, ଏ ଗିଲ୍ଟି ମାଇଣ୍ଡ ଇଜ୍ ଆଲୱେଜ୍ ସସ୍ପିସିୟସ୍। ନମ୍ବର ନାଇନ୍, ମଣିଷ ସ୍ୱଭାବ ମଲ୍ଲେ ତୁଟେ, ଘୁଷୁରୀ ସ୍ୱଭାବ ପଙ୍କରେ ଲୋଟେ, ଏ ଲିଓପାର୍ଡ କ୍ୟାଣ୍ଟ ଚେଞ୍ଜ ଇଟ୍ସ ସ୍ପଟ୍ସ। ଅଳ୍ପ ବିଦ୍ୟାର ଅଧିକାରୀ, କଥା କଥାକେ ବାହାଦୁରୀ, ଏ ଲିଟିଲ୍ ଲର୍ଣ୍ଣିଂ ଇଜ୍ ଏ ଭେରି ଡେଞ୍ଜରସ୍ ଥିଙ୍ଗ। ଛୋଟ ବସ୍ତୁକୁ କଲେ ହେଳା, ନିଶ୍ଚେ ବୁଡ଼ିବ ତୋର ଭେଳା, ଏ ଲିଟିଲ୍ ଲିକ୍ ୱିଲ୍ ସିଙ୍କ ଏ ଗ୍ରେଟ୍ ସିପ୍। ନମ୍ବର ଟୁଏଲ୍ଭ, କ୍ଷୁଦ୍ର ସପର ବିଷ ଉତ୍କଟତର, ଏ ଲିଟିଲ୍ ପଟ୍ ଇଟ୍ ସୁନ୍ ହଟ୍।